ହୋଲିରେ ଟାଙ୍ଗୀ ଥାନା ଅଞ୍ଚଳରେ ଡକାୟତି କରିବାକୁ ଚାଲିଥିଲା ବଡ଼ ଧରଣର ଯୋଜନା। ଡକାୟତମାନେ ସଜ ସରଞ୍ଜାମ ସହ କରୁଥିଲେ ମାଷ୍ଟର ପ୍ଲାନ। ହେଲେ ଖବର ପାଇଯାଇଥିଲା ଟାଙ୍ଗୀ ପୋଲିସ। ଡକାୟତି ଯୋଜନାକୁ ପଣ୍ଡ କଲା ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ପୋଲିସ। ଟାଙ୍ଗୀ ଥାନା ବେଣୀପଥର ନିକଟରେ ଚଢ଼ାଉ କରି 6 ଜଣ ଡକାୟତଙ୍କୁ ଗିରଫ କଲା ଟାଙ୍ଗୀ ପୋଲିସ। ପୋଲିସ ସହ ଧାଁ ଦଡ଼ ବେଳେ ଦୁଇ ଡକାୟତ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରୁ ଅନ୍ୟ ଜଣଙ୍କୁ ମାଡ଼ି ବସିଥିଲା ଟାଙ୍ଗୀ ପୋଲିସ। ଟାଙ୍ଗୀ ଥାନା ଆଇଆଇସି ରବୀନ୍ଦ୍ର ଭୁଜବଳଙ୍କ ନେତୃତ୍ୱରେ ହୋଇଥିଲା ଚଢ଼ାଉ। ଗିରଫ ଡକାୟତଙ୍କଠାରୁ ଗୋଟିଏ ପିସ୍ତଲ ସହ ଦୁଇଟି ଧାରୁଆ ଖଣ୍ଡା, ଦୁଇ ବାଇକ୍ ସହ ଲୁହା ରଡ୍ ଓ ପାଇପ୍ ଜବତ କରିଛି ପୋଲିସ। ଗିରଫ ଡକାୟତ ମାନେ ହେଲେ ଖୋର୍ଦ୍ଧା ଜିଲ୍ଲା ନାଚୁନି ଥାନା କୁଲେଇ ଗ୍ରାମର କାଶିସି 28 ବର୍ଷ, ଘାସେଡ଼ି ଗ୍ରାମର ଏସ୍ କେ ହାସିମ 24 ବର୍ଷ, ବାଣପୁର ଗାଲୁଆ ଗ୍ରାମର କୃଷ୍ଣ ସାହୁ 26 ବର୍ଷ, ବାଣପୁର ବଡ଼ ହନ୍ତୁଆଡ଼ ଗ୍ରାମର ଦୀପକ ଦାସ 32 ବର୍ଷ, ବାଲୁଗାଁ ନୂଆଗାଁର ଆଶିଷ ରଞ୍ଜନ ଜେନା 30 ବର୍ଷ, ବାଲୁଗାଁ ଚିଲିକା ରୋଡର ଜିତେନ୍ଦ୍ର ପ୍ରଧାନ 30 ବର୍ଷ ବୋଲି ଜଣାପଡ଼ିଛି। ଗିରଫ ଡକାୟତମାନଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ।